ବର୍ଷା ପାଗକୁ ଗରମ ଗରମ ବରାର ମଜା ହିଁ କିଛି ଅଲଗା। ଆଜି ଆମେ ବନେଇବା ଗୋଟେ ବରା ରେସିପି, ଯାହାକି ପୁରାପୁରି ନୂଆ ରେସିପିଟେ। ପୁର ଦିଆ ବରା ବା ମସଲା ବରା ଆପଣ କହିପାରିବେ। ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ରେସିପିଟେ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିନେବା। ଏଇଠି ମୁଁ 300 ଗ୍ରାମ ବିରିକୁ ନେଇଛି ଆଉ ଏହାକୁ ଭଲ ଭାବରେ ଧୋଇ ମୁଁ ଘଣ୍ଟାଏ ପାଇଁ ବତୁରେଇ ନେବି। ଆଉ ଘଣ୍ଟାଏ ପରେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି ବତୁରେଇକି। ତ ୟାକୁ ଆମେ ବାଟି ନେବା। ପୁରା ଚିକଣ କରି ମୁଁ ବାଟି ନେଇଛି। ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଯେତେ ଫେଣ୍ଟିବେ, ସେତେ ଫ୍ଲପି ହେବ। ତ ମୁଁ ଏଇଠି 5 ମିନିଟ୍ ପାଇଁ ପୁରା ଫେଣ୍ଟି ନେଇଛି ଆଉ ୟାକୁ ଭଲ ଭାବରେ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରାପୁରି ଫ୍ଲପି ଭଳିଆ ହେଇଯାଇଛି। ତ ବର୍ତ୍ତମାନ ଏଇଥିରେ ଆମେ କିଛି ସୁଜି ପକାଇ ନେବା। ମୁଁ ଏଇଠି ସୁଜି 100 ଗ୍ରାମରୁ ଟିକେ କମ୍ ନେଇଛି। ଆପଣ ଚାହିଁଲେ ଦେଖିକି ଆପଣଙ୍କ ହିସାବରେ ନେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ପୁରା 6ରୁ 7 ଘଣ୍ଟା ମୁଁ ଛାଡ଼ି ନେଇଛି, ଯେହେତୁ ଏବେ ଥଣ୍ଡା ପାଗ ଅଛି। 6ରୁ 7 ଘଣ୍ଟା ପରେ ଇଏ ପୁରା ଫୁଲିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ୟା ପାଇଁ ମସଲା ରେଡ଼ି କରିଦେବା। ଏଇଠି ମୁଁ କିଛି ତେଲ ନେଇଯାଇଛି ଆଉ କିଛି ଫୁଟଣ ପକାଇ ନେଇଛି। ଫୁଟଣଟି ଭଲ ଭାବରେ ଫୁଟିଲା ପରେ ଏଇଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣକୁ ନେଇଯାଇଛି ଆଉ ଏହାକୁ ହାଲକା ଭାଜି ନେବା। ଟିକେ ଭାଜି ହେଲା ପରେ ଏଥିରେ କିଛି ଭୃଷଙ୍ଗ ପତ୍ର ପକାଇ ନେବା। ଭୃଷଙ୍ଗ ପତ୍ର ଭଲସେ ଫୁଟିଲା ପରେ ଆମେ ଏଥିରେ ପିଆଜ ନେଇଯିବା ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ସିଝା ହୋଇଥିବା ଆଳୁକୁ ପକାଇ ନେବା ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଠି ମୁଁ କିଛି ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଚାଟ୍ ମସଲା, ଗରମ ମସଲାକୁ ଏଠି ପକାଇ ଭଲ ଭାବରେ ମିଶାଇ ନେବା। ଆଉ ଏହାକୁ ମିଶାଇ କିଛି ବାଦାମ ପକାଇ ନେବା ଆଉ ବାଦାମକୁ ପକାଇ ଏହାକୁ ଆମେ ଅଲଗା ଗୋଟେ ପାତ୍ରକୁ କାଢ଼ି ନେବା। ଏଇଠି ବିରିରେ ମୁଁ କିଛି ଲୁଣ ଆଉ ସୋଡ଼ାକୁ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ବର୍ତ୍ତମାନ ଆମେ ବରା ପ୍ରିପେୟାର କରିବା। ଦେଖନ୍ତୁ, ଏଇଭଳି ଟିକେ କିଛି ବଟା ହାତରେ ଧରିବେ। ତାପରେ ଆଳୁ ପୁରକୁ ମଝିରେ ଦେଇ ତା ଉପରେ ଆଉ କିଛି ବଟାକୁ ପକାଇ ନେବେ। ଏହାକୁ ଭଲ ଭାବରେ କଭର୍ କରିନେବେ ଆଉ ଭଲ ଭାବରେ କଭର୍ କରିକି ଗରମ ତେଲରେ ଆମେ ପକାଇ ନେବା। ଧୀରେ ଧୀରେ ଏହାକୁ ଆମେ ବେଶୀ ଜାଳ ଦେବାନି, ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଛାଣି ନେବା, ତାକି ଏହା ଭଲ ଭାବରେ ଛାଣି ହେଇଯିବ। ବର୍ତ୍ତମାନ ଏହା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିବାକୁ ପୁରା କ୍ରିସ୍ପି, ବଢ଼ିଆ ଆଉ ଖାଇବାକୁ ବି ସେମିତି ବହୁତ ହି ଟେଷ୍ଟି, ବହୁତ ହି ମସ୍ତ। ଆଶା କରୁଛି ଆଜିର ରେସିପିଟା ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ